ଯାଜପୁର ପୁସ୍ତକ ମେଳା 2023 ଯାହାକି ବାଳାଶ୍ରମ ପଡ଼ିଆରେ ଅନୁଷ୍ଠିତ ହେଉଥିଲା। ଏହି ମେଳାଟି ଦୀର୍ଘ 8 ଦିନ ଧରି ଜାରି ରହିବ, ଯାହାକି 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ଦେଖିପାରୁଥିବେ ବହୁତ ସାରା ଦୋକାନ ବି ପଡ଼ିଥିଲା। ଶୀତ ବହୁତ ହେଉଥିବାରୁ ଲୋକ ଟିକେ କମ୍ ଥିଲେ। ଯେହେତୁ ଏ ମେଳାଟି ପୁସ୍ତକ ମେଳା, ସେଠି ବହୁତ ସାରା ବହି ଦୋକାନ ମଧ୍ୟ ଥିଲା। ଆମେ ସବୁ ବହି ଦୋକାନ ବୁଲାବୁଲି କରିକି କିଛି ବହି କିଣିକି ପଳେଇ ଆସିଲୁ। ଏବେ ଅଲଗା କିଛି ବୁଲାବୁଲି କରିକି ଆମେ ବି ପଳେଇ ଆସିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ। ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ନାଚୁଥିଲେ। ଆସନ୍ତୁ ଦେଖନ୍ତୁ କିଭଳି ନାଚୁଥିଲେ। ଦେଖିପାରୁଥିବେ